ରାଜ୍ୟରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଗଣତନ୍ତ୍ରର ହତ୍ୟାକାରୀ ସାଜିଛନ୍ତି ସଚିବ ଭିକେ ପାଣ୍ଡିଆନ। ସଚିବ ପିଛା ଏତେ ଟଙ୍କା ଖର୍ଚ୍ଚ କାହିଁକି? ଓଡ଼ିଶାରେ କ'ଣ ତାଲିବାନ ଶାସନ ଚଳାଇବେ କି ସଚିବ? ସଚିବ ସ୍ତରରେ ଆମେ ଆଜି 75 ବର୍ଷ ସ୍ୱାଧୀନତା ହେଲେ ହେଲା ପରେ ବି ଏମିତି ଖର୍ଚ୍ଚ କରାଯାଏ ନାହିଁ। ଆଉ ସେ ଖର୍ଚ୍ଚ କଲା ଭିତରେ ଆମେ ଦେଖୁଛୁ ଯେ ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନେ ଟେଣ୍ଟ କେମିତି ଲାଗିବ, ଚେୟାର କେମିତି ବୁହା ହେବ, ଲୋକ କେମିତି ଆସିବେ, କେଉଁଠି ଖାଇବାର ବ୍ୟବସ୍ଥା ହେବ, ଏ ପ୍ରକାର ବ୍ୟବସ୍ଥା ବି ଜଣେ ଜଣେ ମନ୍ତ୍ରୀ ଦେଖୁଛନ୍ତି। ସେଇଟା ଆମର ପଶ୍ଚିମ ଓଡ଼ିଶାର ମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଆମର ନିରଞ୍ଜନ ପୂଜାରୀ ସେ ବିଭିନ୍ନ ସ୍ଥାନକୁ ଗସ୍ତ କରି ଯାଉଛନ୍ତି। ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ କୁଚିଣ୍ଡା ଗସ୍ତ ପୂର୍ବରୁ ରାଜ୍ୟ ସରକାରଙ୍କୁ ପୁଣି ସମାଲୋଚନା କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି 5D ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ପିଛା ରାଜ୍ୟ ସରକାର କାହିଁକି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ବିଧାୟକ ରବି ନାୟକ। ଜଣେ ସଚିବଙ୍କ ପାଇଁ ମନ୍ତ୍ରୀ ଓ ବିଧାୟକ ମଞ୍ଚ ବାନ୍ଧୁଥିବାର ଫଟୋକୁ ଗଣମାଧ୍ୟମ ଆଗରେ ଉପସ୍ଥାପନ କରି ପ୍ରଶ୍ନ କରିଛି ଦଳ। ଆଉ ଦଳ କହିଛି ବିଜେଡି ନେତା, ମନ୍ତ୍ରୀ, ବିଧାୟକ ଓ ସାଂସଦମାନଙ୍କର ସ୍ୱାଭିମାନ ନାହିଁ। ରବି ନାୟକ ପ୍ରଶ୍ନ କରିଛନ୍ତି ଆସନ୍ତାକାଲି ହେବାକୁ ଥିବା କାର୍ଯ୍ୟକ୍ରମ ଦଳୀୟ ନା ସରକାରୀ? SSC ମହିଳାମାନଙ୍କୁ କାହିଁକି ଧମକ ଦିଆଯାଉଛି? ଧାନର ଅଭାବୀ ବିକ୍ରି ହେଉଛି, ମଣ୍ଡିରେ ଧାନ ପଡ଼ି ରହୁଛି, ଜଳସେଚନ ଠିକ୍ ଭାବେ ହେଉନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଘୋଟାଲା ହୋଇଛି, ଏକଲବ୍ୟ ମଡେଲ ସ୍କୁଲ କୁଆଡ଼େ ଗଲା, ଏତେ ସବୁ ଅବ୍ୟବସ୍ଥା ପଶ୍ଚିମ ଓଡ଼ିଶାରେ ଥିବାବେଳେ ମୁଖ୍ୟମନ୍ତ୍ରୀ ନିଜେ ସମସ୍ୟାର ସମାଧାନ କରୁନାହାନ୍ତି। ହେଲେ ଜନଶୁଣାଣି ନାଁରେ ଜଣେ ସଚିବଙ୍କ ପିଛା ପାଣି ଭଳିଆ ଟଙ୍କା କ'ଣ ପାଇଁ ଖର୍ଚ୍ଚ ହେଉଛି? ଦେଖାଯାଉଛି ତାଙ୍କର ବିଭାଗ, କ୍ୟାବିନେଟ୍ ମନ୍ତ୍ରୀ ତାଙ୍କର ବିଭାଗ, ତାଙ୍କର ବିଭାଗର କୌଣସି କାର୍ଯ୍ୟ ବି ସେ ଦେଖିଥାନ୍ତେ ଆମେ ଖୁସି ହେଇଥାନ୍ତୁ। କିନ୍ତୁ ମୁଁ ତାକୁ କୁଚିଣ୍ଡାରେ ଯେଉଁ ଷ୍ଟେଡ଼ିୟମରେ ତାଙ୍କର ଟେଣ୍ଟ ବସୁଛି ସେ ଟେଣ୍ଟର ଆମେ ଭିଜୁଆଲ ଆମେ ଯେଉଁ କରିଛୁ, ଆମେ ତାହାକୁ ଆମେ ଫଟୋ ଯେଉଁ କରିଛୁ ଆମେ ତାହାକୁ ଆପଣଙ୍କ ପାଖରେ ଆମେ ଉଲ୍ଲେଖ କରୁଛୁ। ଏଥିରେ ଆମେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଅଛନ୍ତି, ସେଠି ବ୍ଲକର ଅଧିକାରୀ BDO ଅଛି, ଜେଇ ଅଛି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି। ଏ କାର୍ଯ୍ୟକ୍ରମ ପ୍ରଶାସନିକ କାର୍ଯ୍ୟକ୍ରମ ନା ବିଜୁ ଜନତା ଦଳର କାର୍ଯ୍ୟକ୍ରମ ନା ନିର୍ବାଚନ ସମୟକୁ ଆଖି ଆଗରେ ରଖି ଏ କାର୍ଯ୍ୟକ୍ରମ କରାଯାଇଛି। ଏହା ଆଜି ସମ୍ବଲପୁର ଜନତାଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେପଟେ ଜଣେ ସଚିବ ଏପରି ଗସ୍ତକୁ ନେଇ ବିଜେଡି ଦଳକୁ ସମାଲୋଚନା କରିଛି ବିଜେପି। ଦଳ କହିଛି ଜଣେ ସଚିବ ବୁଲୁଛନ୍ତି, ମନ୍ତ୍ରୀମାନେ ତାଙ୍କ ପାଇଁ ମଞ୍ଚ ବାନ୍ଧୁଛନ୍ତି, ଏହାଦ୍ୱାରା ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ହତ୍ୟା କରାଯାଉଛି। ଆମେ 2 ଇସ୍ୟୁରେ ଜାଣି ଦେଖିଛୁ ଯେ ମୁଖ୍ୟମନ୍ତ୍ରୀ କହୁଥିଲେ ଯେତେବେଳେ କରୋନା ହେଉଥିଲା ତୁମେ ହେଉଛ ପଞ୍ଚାୟତର ଜଣେ ଜଣେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଚତୁର୍ଦ୍ଦଶ ଅର୍ଥ କମିଶନ ପଞ୍ଚଦଶ ଅର୍ଥ କମିଶନ ପଇସା ବ୍ୟବସ୍ଥା କଲେ, କିନ୍ତୁ ସେ ପଇସା ଆଜି ନା ଗ୍ରାମସଭା ସ୍ଥିତି କରିବ, ନା ପଲ୍ଲୀସଭା, ନା ପଞ୍ଚାୟତ ସମିତି, ନା ସରପଞ୍ଚ, ନା ଜିଲ୍ଲା ପରିଷଦ, ଯେଉଁଟା ଆଜି ସଚିବମାନେ କହିବେ ଭିକେ ପାଣ୍ଡିଆନ 5D ସଚିବ ଯେଉଁ ପ୍ରକାର ନିର୍ଦ୍ଦେଶ ହେବ ସେ ପ୍ରକାର ଆଜି ସେ ଖର୍ଚ୍ଚ ହେବ। ସେ ଦୃଷ୍ଟିରୁ ଯେଉଁ ସମ୍ବଲପୁର ମାଟି ଗରିବ ମାଟି ଅଛି, ଏ ଗରିବ ମାଟିର ଆଜି ଲୋକମାନେ ତାଙ୍କର ସମସ୍ୟା, ତାଙ୍କର ଗାଁର ସମସ୍ୟା, ପଞ୍ଚାୟତର ସମସ୍ୟା ଯେଉଁପରି ଭାବରେ କରୁଥିଲେ ତାହା କିପରି ଭାବରେ କରିବେ ସେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେହି ଦୃଷ୍ଟି ନେଇ ଭାରତୀୟ ଜନତା ପାର୍ଟି ଆଜି ତାଙ୍କୁ ବିରୋଧ କରୁଛି ଯେ ଏ ଓଡ଼ିଶା ପ୍ରଦେଶ ଯେଉଁ ଗରିବ ରାଜ୍ୟ, ଏ ଓଡ଼ିଶାର ଗଣତନ୍ତ୍ର ହତ୍ୟାକାରୀ ଯେଉଁ ଭିକେ ପାଣ୍ଡିଆନ ଆଜି
आज तालिबानी शासन करने आसी प्रत्याख्यान भारतीय जनता पार्टी करुच्ची संपूर्ण भाव में विरोध करुच्ची गाइडलाइन रे नाइथ अवस्था जन ऑफिसर जेन हिसाब से जाकर सभा कर सचिव सभा करुचन एवं सेठी लोक मानू पैसा देकर अणा जा कोटि कोटि टंका खर्च करा हेलिकॉप्टर रे गस्त हो ओडिशार चार चार कोटि जनतार पैसा से पैसार जो भाव में अपव्यय करें दृढ़ निंदा करूँ आज गत काली नुआ रूप देखते जनशुना सचिव जड़े जनशुना आज आम प्रश्न कराया चाहूँ जे भुवनेश्वर मान्यवर मुख्यमंत्री गोटे अभोग प्रकोष्ठ अच्छी से अभोग प्रकोष्ठ को 23 वर्ष भितर 23 थर मुख्यमंत्री आई 23 थर मुख्यमंत्री बस से जगार लोकंर ग्रीवेन्स शुणीना सचिव जिला बुला राजनेता खाणी सभा समिति करने सचिव पिछा कोटि कोटि टंका राज्य तहबिल खर्च होता बेले विरोध कर चलती विरोधी। ब्यूरो रिपोर्ट, अर्गस न्यूज।